କଂଗ୍ରେସ ଦଳର ବିପର୍ଯ୍ୟୟ ପାଇଁ ଦାୟୀ ନିଜେ ସୋନିଆ ଗାନ୍ଧୀ, ମନମୋହନ ସିଂହ। ସେମାନଙ୍କ ଦୁର୍ବଳ ନେତୃତ୍ୱ ହିଁ ବୁଡ଼ାଇଛି କଂଗ୍ରେସକୁ। ୟୁପିଏ ମେଣ୍ଟ ସମ୍ଭାଳିବାରେ ବ୍ୟସ୍ତ ରହୁଥିଲେ ମନମୋହନ, ସାଂଗଠନିକ ଦୁର୍ବଳତାକୁ ସମ୍ଭାଳିବାରେ ସକ୍ଷମ ନଥିଲେ ସୋନିଆ। ଏକଥା ନିଜ ଆତ୍ମଜୀବନୀରେ ଲେଖିଛନ୍ତି କଂଗ୍ରେସ ନେତା ତଥା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଜାନୁଆରୀ 21ରେ ପ୍ରକାଶିତ ହେବାକୁ ଥିବା ପ୍ରଣବଙ୍କ ଆତ୍ମଜୀବନୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। 11 ଡିସେମ୍ବରରେ ପାଳିତ ହୋଇଛି କଂଗ୍ରେସ ନେତା, କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ 85ତମ ଜୟନ୍ତୀ। ଏହି ଅବସରରେ ସାମ୍ନା କ୍ୱାସିଜୀ ତାଙ୍କ ଲିଖିତ ତଥା 2021 ଜାନୁଆରୀରେ ପ୍ରକାଶିତ ହେବାକୁ ଥିବା ଆତ୍ମଜୀବନୀର ଚତୁର୍ଥ ଭାଗ ଦ ପ୍ରେସିଡେନ୍ସିଆଲ ଇୟର୍ର କିଛି ଅଂଶ। ସେଥିରେ ସେ କଂଗ୍ରେସର ବିପର୍ଯ୍ୟୟ ବିଷୟରେ ଯାହା ଲେଖିଛନ୍ତି ତାକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଣବଙ୍କ ମତରେ 2014 ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପାଇଁ ଦାୟୀ ସୋନିଆ ଗାନ୍ଧୀଙ୍କ ଦୁର୍ବଳ ନେତୃତ୍ୱ, ଦଳର ସାଂଗଠନିକ ଦୁର୍ବଳତାକୁ ସୁଧାରିବାରେ ସକ୍ଷମ ନ ହେବାରୁ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା କଂଗ୍ରେସକୁ। ସେହିପରି ପ୍ରଧାନମନ୍ତ୍ରୀ ପଦରେ ଥିବା ମନମୋହନ ସିଂହ ୟୁପିଏ ମେଣ୍ଟକୁ ବଞ୍ଚାଇବାରେ ବ୍ୟସ୍ତ ରହି ଦୂରେଇ ଯାଇଥିଲେ ଦଳର ନେତା ତଥା ସଂଗଠନରୁ, ଧ୍ୟାନ ଦେଉନଥିଲେ ଦଳର ସମସ୍ୟା ସୁଧାରିବା ଦିଗରେ। କଂଗ୍ରେସ ଭିତରେ ଅନେକ ନେତା ଥିଲେ ଯେଉଁମାନେ 2004ରେ ସୋନିଆ ପ୍ରଧାନମନ୍ତ୍ରୀ ନହେଲେ ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଥିଲେ। ଏପରିକି ନିଜେ ପ୍ରଣବ ମଧ୍ୟ ପ୍ରଧାନମନ୍ତ୍ରୀ ହେବା ନେଇ ନିଶ୍ଚିତ ହୋଇଯାଇଥିଲେ ସେତେବେଳେ। ତେବେ ସୋନିଆ ଚାହୁଁଥିଲେ ମନମୋହନ ସିଂହ ହୁଅନ୍ତୁ ପ୍ରଧାନମନ୍ତ୍ରୀ। ମନମୋହନ ଦୁଇଥର ପ୍ରଧାନମନ୍ତ୍ରୀ ହେବା ପରେ ହିଁ ଦୁର୍ବଳ ହୋଇପଡ଼ିଥିଲା କଂଗ୍ରେସ। ପ୍ରଣବ ପ୍ରଧାନମନ୍ତ୍ରୀ ହୋଇଥିଲେ 2014ରେ କଂଗ୍ରେସ ପରାଜୟ ଭୋଗିନଥାନ୍ତା ବୋଲି କଂଗ୍ରେସର ଅନେକ ତୁଙ୍ଗ ନେତା ବିଶ୍ୱାସ କରିଥିବା କଥା ସେ ଲେଖିଛନ୍ତି। ଅନେକ ବିରଳ ଫଟୋଚିତ୍ର ଏବଂ ହାତଲେଖା ଚିଠି ସହିତ ଆସନ୍ତା ଜାନୁଆରୀରେ ପ୍ରକାଶିତ ହେବାକୁ ଯାଉଛି ପ୍ରଣବଙ୍କ ଆତ୍ମଜୀବନୀ ଦ ପ୍ରେସିଡେନ୍ସିଆଲ ଇୟର୍ସ। କଂଗ୍ରେସ ବିପର୍ଯ୍ୟୟକୁ ନେଇ ସେ ସୋନିଆ ଏବଂ ମନମୋହନଙ୍କ ବିଷୟରେ ଯାହା ଲେଖିଛନ୍ତି ତା ଆଗକୁ କଂଗ୍ରେସ ତଥା ଗାନ୍ଧୀ ପରିବାର ପାଇଁ ଆହୁରି ଅଧିକ ଅଡୁଆ ସୃଷ୍ଟି କରିପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।